Welcome to my YouTube channel Shobha lifestyle କିଚେନ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ଆଜି ଘରେ ଆମ ଜେଜେଙ୍କର ଯେଉଁ କୁହନ୍ତି ଆମର ଶ୍ରାଦ୍ଧ, ତ ଘରେ ଏଠି ଆମର କିଛି ଆୟୋଜନ ଚାଲିଛି। ତ ଏଠି ଆମର ପିଣ୍ଡ ଯେଉଁଟା କୁହାଯାଏ ସେଇଟା ବସିଛି। ଦିଦି ଏଠି ମାନେ ଏଠି କିଛି ନଡ଼ିଆ କୋରଉଛି। ତ ତାପରେ ଆମର କ୍ଷୀରି ହେଇଯିବା ପରେ ଏଠି ଆମର ଯାହା ବି ସବୁ ରୋଷେଇର ଆୟୋଜନ ହେଇଥିଲା, ତ ତା'ର ଆରମ୍ଭ ଚାଲିଛି। ତ ଏଠି ଦେଖନ୍ତୁ, ଆମର ଡାଲି ବସିଯାଇଛି। ବୋଉ ଏଠି କିଛି ଆମର ପରିବାକୁ କାଟି ଦେଉଛି ଆଉ କ'ଣ ତ ରୋଷେଇ ହେବ ସବୁ ଆଗକୁ ଦେଖିବା। ତ ଏଠି ଆମର କିଛି ଫାଳ ବୁଟକୁ ଆଗରୁ ବତୁରେଇ ଦେଇଛି ଆଉ ଏଠି କିଛି ଆମର ନଡ଼ିଆ କୋରା ହେଇକି ଅଛି ଆଉ କିଛି ଗୋଟା ଜିରାକୁ ଭାଜି ଦେଇଛି ଟିକେ ଦିଦି, ଆଉ ଆମର ଗୋଟା ମସଲାକୁ ମଧ୍ୟ ଟିକେ ଭାଜି ଦେଉଛି। ତ ଏଠି ବୋଉ ଏବେ ପନିର ଗୁଡ଼ିକୁ ଭଲ ଭାବରେ ଟିକେ କାଟି ନେଇଛି ଆଉ କୋବି ଗୁଡ଼ିକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ତ ଏବେ ସେ ବାଇଗଣକୁ ଭଲ ଭାବରେ କାଟିବାରେ ଲାଗିଛି ଆଉ ଆଳୁ ଆଉ ପରେ କାଟିବ। ଆଉ ତ ଏଠି ଆଉ ଆମର କିଛି ଅଦାକୁ ମଧ୍ୟ ସେ ବତୁରେଇ ଦେଇଛି। ତ ଏଠି ଏବେ ଦେଖନ୍ତୁ, ଆମର ତ ମସଲାଟା ଭଲ ଭାବରେ ଗୋଟା ମସଲା ଭାଜି ହେଇଗଲାଣି। ତ ତାକୁ କାଢ଼ିଦେଇ ବର୍ତ୍ତମାନ ଦିଦି ଏବେ କଡ଼େଇରେ ଆମର ତେଲକୁ ଦେଇଦେଇଛି। ତେଲଟି ଭଲ ଭାବରେ ତାତିଯିବା ପରେ ସେଥିରେ ମୁଁ ଏବେ ଯେହେତୁ ଟିକେ ବେଶୀ ତେଲ, ଟିକେ ଡର ଲାଗୁଛି ମୋତେ ପକାଇବାକୁ, ତ ପନିର ଗୁଡ଼ିକୁ ମୁଁ ଟିକେ ଏବେ ଭଲସେ ଟିକେ ପକାଇ ଦେଉଛି। ମୁଁ ଟିକେ ଦୂରରେ ପକାଉଥିଲି, କାହିଁକିନା କାଳେ ତେଲ ମୋ ଉପରେ ପଡ଼ିଯିବ ବୋଲି ଡର ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପନିର ଗୁଡ଼ିକୁ ଟିକେ ଭଲ ଭାବରେ ଟିକେ ପକାଇ ଦେଇଛି। ବେଶୀ ପନିର ପକାଇନି, କାହିଁକିନା ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବ। ତ ମୁଁ ପନିରକୁ ଦୁଇଥରରେ ହିଁ ଛାଣିଦେବି। ତ ପ୍ରଥମେ ମୁଁ ଯେତିକି ପକାଇଥିଲି ପନିର ଗୁଡ଼ିକୁ, ଏବେ ସେଗୁଡ଼ିକୁ ଦେଇଦେଇଛି ଆଉ ତାକୁ ଟିକେ ଏବେ ଟିକେ ଆମେ ତାକୁ ଟିକେ ଏପଟ ସେପଟ କରିନେବା, କାହିଁକିନା ପନିର ଗୁଡ଼ିକ ଯଦି ଗୋଟେ ପଟ ଭାଜି ହେଇଯିବ ଆଉ ଗୋଟେ ପଟ ଭାଜି ହେବନି, ତ ଭଲ ଲାଗିବନି ଟିକେ। ଆଉ ତ ଏବେ ଦେଖନ୍ତୁ, ପନିର ଗୁଡ଼ିକୁ ମୁଁ ଟିକେ ଆମର ଛଣାରେ ଏପଟ ସେପଟ କରି ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଛାଣି ହେବାକୁ ଛାଡ଼ି ଦେଇଛି। ତ ଏଠି ଆମର ଡାଲି ବସିଛି, ଯେଉଁଟା ମୁଗ ଡାଲି ବି କୁହନ୍ତି। ତ ଏବେ ଆମର ପନିର ଗୁଡ଼ିକ ତ ପ୍ରାୟତଃ ଛାଣି ହେଇଗଲାଣି। ତ ତାକୁ ଏବେ ମୁଁ ଟିକେ ଛାଣି ଦେଉଛି। ତ ଆଉ ବାକି ଯେଉଁ ପନିର ଗୁଡ଼ିକ ଥିଲା, ସେଗୁଡ଼ିକୁ ମୁଁ ଏଥିରେ ଗୋଟେ ପରେ ଗୋଟେ ଦେଇଦେବି। ଏବେ ଦେଖନ୍ତୁ, ପନିର ଗୁଡ଼ିକୁ ମୁଁ ଭଲ ଭାବରେ ଟିକେ ଛାଣି ଦେଉଛି, କାହିଁକିନା ତେଲ ତ ପ୍ରାୟ ରହିଯିବ। ତ ଟିକେ ଛଣା ଟିକେ ଛାଣିଦେଲେ କି ତେଲ ଟିକେ ଯାହା ଥିବ ବାହାରି ପଡ଼ିବ ସବୁ। ତ ଏବେ ଦେଖନ୍ତୁ, ପନିର ଗୁଡ଼ିକୁ ଛାଣିଦେଲା ପରେ ଆଉ ବାକି ଯେଉଁ ପନିର ଗୁଡ଼ିକ ଥିଲା, ତାକୁ ମୁଁ ସେଥିରେ ଦେଇଦେଇଛି ତେଲରେ। ତ ଏଠି ଆମର ରୋଷେଇ କାର୍ଯ୍ୟ ଚାଲିଛି। ଯେହେତୁ ମୋର ସ୍କୁଲ ଟାଇମ୍ ହେଇଗଲା, ତ ମୁଁ ଚାଲିଲି। ଆଉ ଏଠି ଯେଉଁ ରୋଷେଇ ସବୁ ହେଇଥିଲା, ତ ଆପଣ ଦେଖନ୍ତୁ, ଭାତ, ଡାଲି, ଖଟା ହେଇଛି ଆଉ ଆମର ମିକ୍ସ ତରକାରୀ, ଆଉ ଏଠି ଆମର ଯେଉଁଟାକୁ ଯାଉ କୁହନ୍ତି, ସେଇଟା ତ ଆସିକି ମୁଁ ଖାଇଲି। ତ ତାପରେ ଏଠି ଆମର ପୂଜା ପାଇଁ ସବୁ ଜିନିଷ ରଖା ହେଇଯାଇଛି। ଦେଖନ୍ତୁ, ଯାହା ବି ସବୁ ଦରକାର ଆମର ପୂଜା ସାମଗ୍ରୀ। ତ ଯେହେତୁ ଭୋଜି ଭାତ ସବୁ ଚାଲିଥିଲା, ତ ଘରେ କିଛି ରୋଷେଇ ହିଁ ଆଗରୁ ହେଇନଥିଲା ଖାଇକି ଯିବା ପାଇଁ ସ୍କୁଲ। ତ ମୁଁ ଆଉ ମୋ ଦିଦି ପୁଅ ଝିଅ, ବାବା କିଛି ଜଳଖିଆ ଆଣିଦେଇଥିଲେ ଆମମାନଙ୍କ ପାଇଁ, ଯେହେତୁ ଆମେ ସ୍କୁଲ ଯିବୁ ଖାଇକି। ତ ଦିଦି ଝିଅ ଏବେ ସେ ଖୋଲିବାରେ ବ୍ୟସ୍ତ ଅଛି। ଏଠି ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଗୋଟେ ପ୍ଲେଟ୍କୁ ଯାହା ବି ସବୁ ଜଳଖିଆ ବାବା ଆଣିଥିଲେ, ତାକୁ ମୁଁ ସବୁ ଗୋଟେ ପରେ ଗୋଟେ ଢାଳି ଦେଉଛି। ତ ସେମାନଙ୍କର ଟାଇମ୍ ଯେହେତୁ ହେଇଗଲାଣି, ସେମାନେ ଟିକେ ବ୍ୟସ୍ତ ହେଉଛନ୍ତି ଜଲ୍ଦି କେମିତି ଟିକେ ଖାଇକି ଯିବେ। ତ ଏବେ ଏଠି ଆମେ ସମସ୍ତେ ଜଳଖିଆ ଖାଇବାରେ ବ୍ୟସ୍ତ ଅଛୁ, ଯେହେତୁ ଘରେ ରୋଷେଇ ଚାଲିଛି ସବୁ ସେସବୁ। ତ ଚାଲ ସେସବୁ ଖାଇକି। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ରହୁଛି ସାଙ୍ଗମାନେ, ଟାଟା।